ଗୋଟିଏ ଦିନକର କଥା। ଗୋଟିଏ ଜଙ୍ଗଲରେ ବାଘ ଏବଂ ହରିଣ ଦୁଇ ସାଙ୍ଗ ଥିଲେ। ସେ ବହୁତ ଭଲ ସାଙ୍ଗ ଥିଲେ। ଦିନକର କଥା। ହରିଣ ସାଙ୍ଗଟି କହିଲା, ଆରେ ବାଘ ସାଙ୍ଗ, ଏହି ଜଙ୍ଗଲରେ ତ କିଛି ଖାଇବା ପାଇଁ ଜମା ମିଳୁନି। ଜଙ୍ଗଲଟି ସବୁ ସଫା ହେଇଗଲାନି। ଏବେ ଆମେ କ'ଣ କରିବା? ଆଉ ପାଖ ପଡ଼ୋଶୀ ଜଙ୍ଗଲକୁ ଯାଇ ଥରେ ଦେଖୁ, ଆଉ ସେଠିକାର କିଛି ଖାଦ୍ୟ ମିଳିଲେ ଆମେ ଦୁହେଁ ଖୁସିରେ ଖାଇବା। ବାଘ ସାଙ୍ଗଟି କହିଲା, ହଁ ରେ ହରିଣ, ତୁ ଯେଉଁ କହିଲୁ ସେଟା ସଠିକ୍ କଥା। କାରଣ ଏଇ ଜଙ୍ଗଲରେ କିଛି ବି ନାହିଁ ଖାଇବା। ଆମେ ପଡ଼ୋଶୀ ଜଙ୍ଗଲକୁ ଗଲେ କିଛି ଖାଇବାର ଯୋଗାଡ଼ ହେଇଯିବ। ଆମେ ଦୁହେଁ ମନ ଖୁସିରେ ଖାଇ ଘରକୁ ଫେରିବା। ଏହା ଚିନ୍ତା କରି ଦୁଇ ସାଙ୍ଗ ସେଇ ଜଙ୍ଗଲରୁ ବାହାର ହେଇ ପଡ଼ୋଶୀ ଜଙ୍ଗଲକୁ ଚାଲିବାକୁ ଲାଗିଲେ। ଚାଲୁ ଚାଲୁ ବାଟରେ ସେ ଦେଖିଲେ ଗୋଟିଏ ହାତୀ ପଡ଼ିଲା। ହାତୀ ଭାଇକୁ ପଚାରିଲା, ହାତୀ ଭାଇ ଏଇ ଜଙ୍ଗଲର ବାଟ କୁଆଡ଼େ? ହାତୀଟି ପଚାରିଲା, କୋଉ ଜଙ୍ଗଲର ବାଟ ତମେ ପଚାରୁଛ? ବାଘଟି କହିଲା, ହାତୀ, ମୁଁ ତ ଏଇ ସୁନ୍ଦରବନ ଜଙ୍ଗଲର ବାଟଟି ଆମେ କହୁଛୁ। ହାତୀଟି କହିଲା, ହେଲେ ସୁନ୍ଦରବନ ଯିବାକୁ ତମକୁ ଇଚ୍ଛା ପ୍ରବଳ କାହିଁକି? ତମର କ'ଣ ସେଠି କାମ କ'ଣ କିଛି ଅଛି? ବାଘଟି କହିଲା, ନାହିଁ ରେ ହାତୀ, କାରଣ ଆମେ କିଛି ଖାଦ୍ୟ ଯୋଗାଡ଼ କରିବା ପାଇଁ ସୁନ୍ଦରବନକୁ ଯାଉଛୁ। କିନ୍ତୁ ଏହି ଜଙ୍ଗଲରେ କିଛି ଖାଦ୍ୟ ନ ମିଳିବାରୁ ଆମେ ସୁନ୍ଦରବନକୁ ଯାଉଛୁ। ସେଠିକାର କିଛି ଖାଦ୍ୟ ଯୋଗାଡ଼ ହେଇଯିବ, ଆମେ ଦୁଇ ସାଙ୍ଗ ଖାଇ ଘରକୁ ଆନନ୍ଦରେ ଫେରିବୁ। ସେଥିପାଇଁ ଆମେ ସୁନ୍ଦରବନ ଯିବାକୁ ଇଚ୍ଛୁକ ଅଛୁ। ହାତୀଟି କହିଲା, ଓହୋ, ସେଇ କଥା ତ। ଆରେ ମୁଁ ବି ତ ସୁନ୍ଦରବନ ଯାଉଛି। ତାହେଲେ ତିନି ଜଣ ଏକା ସାଙ୍ଗରେ ସୁନ୍ଦରବନ ଯିବା। ଠିକ୍ ଅଛି। ତିନି ଜଣ ଯାକ ସୁନ୍ଦରବନ ଚାଲିବାକୁ ଲାଗିଲେ। ତିନି ଜଣ ସୁନ୍ଦରବନ ଚାଲିବାକୁ ଲାଗିଲେ। ଯାଉ ବାଟରେ ସୁନ୍ଦରବନ ପହଞ୍ଚିଗଲେ। ବାଘ ଏବଂ ହରିଣ, ହାତୀ ତିନି ଜଣ ଯାକ ଯାଇ ସୁନ୍ଦରବନରେ ପହଞ୍ଚିଗଲେ। ଆଉ ସୁନ୍ଦରବନ ଦେଖିଲେ ଯେ ବହୁତ ସାରା ଫଳ ଏବଂ ବହୁତ ସାରା ବିଭିନ୍ନ ପ୍ରକାର ଫୁଲ ଫୁଟିଛି। ସେ ସବୁ ଦେଖି ତିନି ଜଣଙ୍କ ମନରେ ଲୋଭ ଆସିଗଲା। ଆଉ ସମସ୍ତେ ଭାବିଲେ, ବହୁତ ସାରା ସୁନ୍ଦରବନରେ ଫଳ ଫୁଲ ଅଛି, ଆମେ ମନ ଭରି ପେଟ ପୂରେଇନା ଖାଇବା, ଆଉ ସନ୍ଧ୍ୟା ହେଲେ ଘରକୁ ଯିବା। ଏମିତି ଚିନ୍ତା କରୁ କରୁ ତିନି ଜଣ ଯାକ ପସନ୍ଦର ଫଳ ଏବଂ ଖାଇବା ପେଟ ଭରି ଖାଇଲେ। ଏବଂ ଖାଉ ଖାଉ କଥା ହେଉଥିଲେ କି, ଆରେ ଭାଇ, ଜଙ୍ଗଲରେ ଏମିତି ଆମର ଦ୍ରବ୍ୟ ସବୁ ଥିଲା, କିନ୍ତୁ ଆଜିକାଲି ଯୁଗର ମଣିଷମାନେ ସବୁ ଗଛ ଗୁଡ଼ା କାଟି ଦେଇ ନିଜର ସ୍ୱାର୍ଥ ପାଇଁ ଆମକୁ ହୀନସ୍ତା କରୁଛନ୍ତି। ଆଉ ଆମେ ଖାଇବା ପାଇଁ କିଛି ପାଉନାହାନ୍ତି। ସେଥିପାଇଁ ଆମେ ଏଥର ସହରକୁ ବି ମଧ୍ୟ ଯିବାକୁ ଲାଗିଲୁଣି। କାରଣ ଜଙ୍ଗଲରେ ଆମେ ଖାଦ୍ୟ ମିଳିଲେ ଆମେ କ'ଣ ସହରକୁ ଯିବା ପାଇଁ ଉଚିତ ହେଉଥାନ୍ତା? ସେଥିପାଇଁ ଆମେ ସହରକୁ ଯିବା ପାଇଁ ବାଧ୍ୟ। ସେଥିପାଇଁ ହାତୀ କହିଲା, ଆରେ ଭାଇ, ଠିକ୍ କହିଲୁ। ସେଇ ତ ହେଲା କଥା। ଯଦି ଆମକୁ ଆମ ଖାଦ୍ୟ ମିଳିଥାନ୍ତା, ତାହେଲେ କ'ଣ ଆମେ ସହରକୁ ଯିବାକୁ ଉଚିତ ହୋଇଥାନ୍ତା? ସେଥିପାଇଁ ବାଘ କହିଲା, ଆରେ ଠିକ୍ କହିଛୁ ସାଙ୍ଗ। ମନ ଖୁସିରେ ସବୁ ଫଳ ଖାଇଲେ। ପେଟ ଭରିକିନା ତିନି ଜଣ ଯାକ ବହୁତ ଖୁସିରେ ଥିଲେ। ଆଉ ହସି ହସି ଘରକୁ ଫେରିବା ବାଟରେ ଚାଲି ଘରକୁ ଚାଲିଲେ। ଚାଲିବା ବାଟରେ ବହୁତ ଦୂର ବାଟ ଚାଲିବାକୁ ପଡ଼ିଲା ସେମାନଙ୍କୁ। ଜଙ୍ଗଲ ବହୁତ ବାଟ ଦେଇ ଘରକୁ ସେ ପହଞ୍ଚିବେ, କାରଣ ସୁନ୍ଦରବନ ବହୁତ ଦୂରରେ ଥିଲା। ସେ ଘରେ ପହଞ୍ଚିବା ଅଧା ବାଟରେ ଦେଖିଲେ ଗୋଟିଏ ମାଙ୍କଡ଼। ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଏହିପରି ନୂଆ ଷ୍ଟୋରି ଶୁଣିବା ପାଇଁ ଚାହୁଁଥିଲେ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆଉ ମୋତେ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।